ଫୁଟିଛି ସିଂହ ବାଜା, ଫୁଟୁଛି ବାଣ ଆଉ ରୋଷଣୀ। ସାଙ୍ଗରେ ବରଯାତ୍ରୀକୁ ନେଇ ସୁସଜ୍ଜିତ ଗାଡ଼ିରେ ବସି କନ୍ୟା ଘରକୁ ବରଯାତ୍ରୀରେ ବାହାରିଛନ୍ତି ବରପିଲା। ସବୁକିଛି ଚିରାଚରିତ ପରମ୍ପରା ଢଙ୍ଗରେ ଚାଲିଛି, ହେଲେ ଦେଖନ୍ତୁ ବରପିଲା ବସିଥିବା ଏ ଗାଡ଼ିଟିକୁ। ଗାଡ଼ିଟିକୁ ଦେଖିଲା ପରେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କାରଣ ଯେତେବେଳେ ବି ଯେଉଁଠି ହେଉ ବାହାରେ ବରପିଲାର ଗାଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଏ। କେଉଁ ବରପିଲା କେତେ ଦାମୀ ଗାଡ଼ି ଓ ସୁସଜ୍ଜିତ ଗାଡ଼ିରେ ଯିବ ତା ଉପରେ ନଜର ଦିଆଯାଇଥାଏ। ଏଠି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ବରପିଲା ବସିଥିବା ଏହି ଗାଡ଼ିଟି ମାଟି ଖୋଲାଯାଉଥିବା ଏକ ଜେସିବି ମେସିନ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାର। ଜେସିବି ମେସିନରେ ବସି ବରଯାତ୍ରୀରେ ବାହାରିଥିବା ଏ ବରପିଲା ଜଣକ ହେଲେ ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ବେହେରା, ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ କିଆଝର ଗ୍ରାମର ସମୀର ବେହେରାଙ୍କ ଏକମାତ୍ର କନ୍ୟା ସରସ୍ୱତୀଙ୍କୁ ବିବାହ କରିବାକୁ ଯାଉଛନ୍ତି। ସେଟା ପ୍ଲାନିଂ ଥିଲା ମୋ ସାନ ଭାଇର, ମୋ ସାନ ଭାଇର ବହୁତ ଇଚ୍ଛା ଥିଲା କି ମୋ ବଡ଼ ଭାଇର ବାହାଘର ହେଲେ ମୁଁ ତାକୁ ଜେସିବି ପ୍ରସେସନରେ ବାହାଘର ନେବି, ତେଣୁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଆଉ ସାନ ଭାଇ କହିଲା ସମସ୍ତେ କାର୍ରେ କି ଘୋଡ଼ାରେ ଯାଉଛନ୍ତି, ଆଉ ମୁଁ ଗୋଟେ କିଛି ୟୁନିକ୍ କରିବି ମୋ ବଡ଼ ଭାଇ ବାହାଘର ପାଇଁ, ସେଥିପାଇଁ ସିଏ କହିଲା ଭାଇ କି ଜେସିବି ପ୍ରସେସନରେ ମୁଁ ତୋତେ ବାହାଘର ନେବି। ସେଥିପାଇଁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଏ। ସମସ୍ତଙ୍କ ମନରେ କିଛି ନା କିଛି ଭାବନା ଥାଏ, ତେଣୁ ସାନ ଭାଇର କଥାକୁ ସମ୍ମାନ ଜଣାଇ ଗତ 30 ତାରିଖରେ ବୈଦିକ ରୀତିରେ 3 କିଲୋମିଟର ନିଆରା ଢଙ୍ଗରେ ମାଟି ଖୋଲା ଜେସିବିରେ ବସି ବରଯାତ୍ରୀରେ ଗଲେ ବର। ବାଣ ଫୁଟାଇ ରୋଷଣୀ କରି ଧୁମ୍ଧାମ୍ରେ ଶୋଭାଯାତ୍ରାରେ ବାହାରିଥିଲେ ବର। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରଥମେ ଲୋକମାନେ ଏହା ଦେଖି ହସିଥିଲେ, ପରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ବୋଲି କନ୍ୟା କହିଛନ୍ତି। ସମସ୍ତେ ଯେତେବେଳେ ଶୁଣିଲେ କହିଲେ ହସିଲେ, ତାପରେ କହିଲେ ଜେସିବିରେ କିଏ ବାହାଘର କରି ଆସିବେ କି, ଯେତେବେଳେ ତାକୁ ଦେଖିଲେ ସମସ୍ତେ କହିଲେ ଯେ ଏମିତି ବାହାଘର ଆମେ ଓଡ଼ିଶାରେ କେବେ ବି ଦେଖିନୁ। ତାପରେ ଏମିତି ନିଆରା ଢଙ୍ଗରେ ସେ ନେଇକି ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ଏଭଳି ନିଆରା ଢଙ୍ଗରେ ବାହାଘର ହୋଇଥିବାରୁ ତାଙ୍କ ନବବିବାହିତା ସ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।